ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦରକାର ନାହିଁ ପେଟ୍ରୋଲ। ରାଜ୍ୟରେ ସରକାରୀ କର୍ମଚାରୀଙ୍କୁ ମିଳିବ ଇଲେକ୍ଟ୍ରିକ୍ ଗାଡ଼ି। ଇଲେକ୍ଟ୍ରିକ୍ ବାହନକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଗୋଆ ଓ କେରଳ ସରକାର ନିଜ ରାଜ୍ୟରେ ସରକାରୀ ଏଜେନ୍ସି ଓ କର୍ମଚାରୀଙ୍କ ପାଇଁ ବୈଦ୍ୟୁତିକ ଯାନ କିଣିବା ପାଇଁ ପଦକ୍ଷେପ ନେଇଛନ୍ତି। ଗୋଆ ଓ କେରଳ ସରକାର ଇଲେକ୍ଟ୍ରିକ୍ ବାହନ ନିର୍ମାଣ କରୁଥିବା କମ୍ପାନୀ କନଭର୍ଜେନ୍ସ ସର୍ଭିସେସ୍ ଲିମିଟେଡ୍ ସହ ରାଜିନାମା କରିଛନ୍ତି। ଏହି ରାଜିନାମା ଆଧାରରେ ରାଜ୍ୟ ପାଇଁ 30,000 ଅଧିକ ଦୁଇ ଚକିଆ ଓ ତିନି ଚକିଆ ଇଲେକ୍ଟ୍ରିକ୍ ଯାନ କିଣାଯିବ। ଗୋଆ ଏବଂ କେରଳ ସରକାର ବିଶ୍ୱ ପରିବେଶ ଦିବସ ଅବସରରେ CSL ସହ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର ବିଭିନ୍ନ ସରକାରୀ ସଂସ୍ଥା ଦ୍ୱାରା କରାଯିବାର ସମ୍ଭାବନା ରହିଛି। ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନର ବ୍ୟବହାର ସରକାରୀ କର୍ମଚାରୀ କରିପାରନ୍ତି ଓ ତିନି ଚକିଆ ଯାନର ବ୍ୟବହାର ସରକାରୀ ସାମଗ୍ରୀ ପରିବହନରେ କରାଯାଇପାରେ। CSL ଇଲେକ୍ଟ୍ରିକ୍ ଗାଡ଼ିର ବିକାଶ ଓ ଚାର୍ଜିଂ ଭିତ୍ତିଭୂମି ପାଇଁ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବା BL TVS ମୋଟର କମ୍ପାନୀ ଓ JBM ରିନ୍ୟୁଏବଲ୍ସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ପଟମ୍ ଇଣ୍ଡିଆ ସହିତ ଭାଗିଦାରୀ କରିଛି। ଏହି ରାଜିନାମା ଆଧାରରେ CSL ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଚାର୍ଜିଂ ପଏଣ୍ଟ ସ୍ଥାପନ କରିବ। ଏଥିସହ ECL ଗୋଆ ଓ କେରଳ ରାଜ୍ୟ ରାଜମାର୍ଗ ଏକ୍ସପ୍ରେସ୍ୱେରେ EV ଚାର୍ଜିଂର ଭିତ୍ତିଭୂମି ଢାଞ୍ଚାର ବିକାଶ ଉପରେ ଧ୍ୟାନ ଦେବ। ଭାରତୀୟ ଇଲେକ୍ଟ୍ରିକ୍ ବାହନ କ୍ଷେତ୍ରରେ ଦୁଇ ଚକିଆ ଯାନର ବେଶ୍ ଦବାଦବା ରହିଛି। କମ୍ ଦ୍ରୁତଗାମୀ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବଢ଼ୁଥିବା ଦେଖିବାକୁ ମିଳୁଛି। ଗତ କିଛି ବର୍ଷରେ ତିନି ଚକିଆ ଇଲେକ୍ଟ୍ରିକ୍ ଗାଡ଼ିର ବିକ୍ରି ମଧ୍ୟ ବୃଦ୍ଧି ଘଟିଛି। ନିଶ୍ଚିତ ଭାବରେ କେରଳ ସରକାର ଆଉ ଆମର ଗୋଆ ସରକାର ଭଲ ପଦକ୍ଷେପ ନେଇଛନ୍ତି। ଯେଉଁ ଆମର ଏବେ ଯାଇଛି ପରିବେଶ ଦିବସ ଯାଇଛି, ଯେଉଁ ସେହି ପରିବେଶ ଦିବସରେ ବିଶ୍ୱ ପରିବେଶ ଦିବସ ଅବସରରେ ଏହି ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ନିଶ୍ଚିତ ଭାବରେ ଇଲେକ୍ଟ୍ରିକ୍ ବାହନ ଚାଲିଲେ ନିଶ୍ଚିତ ଭାବରେ ଆମର ବହୁତ କିଛି ପ୍ରଦୂଷଣଟା କମିଯିବ। ତା ସହିତ ସବୁଠୁ ବଡ଼ ଯେଉଁଟା ରହିଛି, ସବୁଠୁ ବଡ଼ ତ ଆମର ରହିଛି ପରିବେଶ। ତା ପରେ ଯେଉଁଟା ଆମେ କହିବା ଇଲେକ୍ଟ୍ରିକ୍ କଥା କହିବା, ଯେଉଁ ପେଟ୍ରୋଲ କଥା ଆମେ କହିବା, ପେଟ୍ରୋଲର ଦର ଯେଉଁ ହୋଇ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଇଲେକ୍ଟ୍ରିକ୍ ଦ୍ୱାରା ସ୍କୁଟି ଚାଲିଲେ, ନିଶ୍ଚିତ ଗାଡ଼ି ଚାଲିଲେ ନିଶ୍ଚିତ ଭାବରେ ପେଟ୍ରୋଲ ଦର ବି ମାନେ ପେଟ୍ରୋଲ ଠାରୁ ଆମେ ବଞ୍ଚିପାରିବା ନିଶ୍ଚିତ ଭାବରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।